ପିଲାମାନେ, ସାଙ୍ଗମାନେ, ପୁଣି ଆମର ଏଇ ମାନସ ସାର୍ ଏଜୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଏକ ଏମିତି ଏକ ଷ୍ଟୋରି ନେଇ ଆସିଛି ତୁମମାନଙ୍କ ପାଇଁ, ଯେଉଁଟା ଯାହା ଶୁଣିଲେ ଏବଂ ମଜାଦାର ଏବଂ ଆମକୁ କିଛି ଶିକ୍ଷା ମିଳିବ। ଏଇ ଷ୍ଟୋରିକୁ ଦେଖିଲା ପରେ ଆମେ ଜୀବନରେ ବହୁତ କିଛି ଆମର ପରିବର୍ତ୍ତନ ହୋଇଯିବ, ଆମ ମନୋଭାବ ପରିବର୍ତ୍ତନ ହେବ। ଆମେ କିପରି ଜୀବନରେ ସଫଳତା ପାଇବା ଏବଂ କ'ଣ କଲେ ଆମେ ଆମେ ଖୁସିରେ ରହିପାରିବା, ତ ତାକୁ ଜାଣିପାରିବା। ଆଜି ହେଉଛି ଆମେ ଉଙ୍ଗୁଳିମାଳ ବୋଲି ଜଣେ ଡାକୁଥିଲା, ତାହାର କାହାଣୀ ପଢ଼ିବା, ତାହାର କାହାଣୀ ବିଷୟରେ ଆଲୋଚନା କରିବା। ଉଙ୍ଗୁଳିମାଳ ମାନେ ଜଣେ ଡକାୟତ। ସେ କ'ଣ କରେ ନା ମଣିଷମାନଙ୍କୁ କାଟିଦିଏ, ମୁଣ୍ଡ କାଟିଦିଏ। ମୁଣ୍ଡ କାଟିଦେଇ ତାକୁ କ'ଣ କରେ? ମାଳା କରି ପିନ୍ଧେ। ତାର ଶପଥ ଥିଲା ଯେ ମୁଁ 1000 ଏମିତି ବଧ କରିବି, 1000 ନରହତ୍ୟା କରିବି ଏବଂ ସମସ୍ତଙ୍କର ଆଙ୍ଗୁଳିକୁ ଏବଂ ମୁଣ୍ଡକୁ ମୋ ପାଖରେ ରଖିବି ଏବଂ ତାକୁ ମାଳା କରିକି ମୁଁ ସବୁଠାରୁ ବଡ଼ ଯୋଦ୍ଧା ବୋଲି, ହଁ, ଲୋକମାନେ ସମସ୍ତେ ମୋତେ କେମିତି ଡରିବେ, ତ ସେହିପରି ଭାବରେ ମୁଁ ନିଜକୁ ସବୁଠାରୁ ଶ୍ରେଷ୍ଠ ବୋଲି ପ୍ରତୀୟମାନ କରିବି। ଏବଂ ସେ ମଧ୍ୟ କରିଥିଲା ସେଇଆ। ତ ସେ 999 ଜଣଙ୍କୁ ମାରି ସାରିଥିଲା। ସେଇ ସମୟରେ ତାଙ୍କ ରାଜ୍ୟର ସେତେବେଳେ ରାଜା ବିମ୍ବିସାର ଥାନ୍ତି। ବିମ୍ବିସାର ମଧ୍ୟ ସେଇପଟେ ଜାଗାକୁ ଯେତେବେଳେ ତାଙ୍କର ମନ୍ତ୍ରୀ, ତାଙ୍କର ଗୁପ୍ତଚର ମାନେ କହିଲେ, "ଆଜ୍ଞା, ଏଇଠି ଜଣେ ଉଙ୍ଗୁଳିମାଳ ବୋଲି ଡାକୁ ରହୁଛି, ତ ସେଠିକି ଆଜ୍ଞା କେହି ଯିବା ନାହିଁ।" ରାଜା ବି ଡରୁଥିଲେ ତାଙ୍କର ସେଇ ଗଳିକୁ ଯିବା ପାଇଁ, କାରଣ 999 ଜଣଙ୍କୁ ମାରି ସାରିଛି, ତାର ଆଉ ଜଣେ ବାକି ଅଛି। କେଜାଣି ଏମିତି ହେଇପାରେ, ସେ କଣ କେତେବେଳେ ରାଜାଙ୍କୁ ବି ମଧ୍ୟ ମାରି ଦେଇପାରେ। ତ ତାପରେ ଏପରିକି ଶୁଣାଯାଏ ଯେ ତାଙ୍କ ନିଜ ମା ମଧ୍ୟ ସେଠିକି ଯାଇନଥିଲେ, କାରଣ ତାଙ୍କ ମା ମଧ୍ୟ ଡରୁଥିଲେ ଯେ 999 ଇଏ ଲୋକକୁ ମାରି ଦେଇଛି, ଇଏ ନର ରାକ୍ଷସଟି ମୋତେ ବି ମଧ୍ୟ ବଧ କରିବାକୁ ପଛେଇ ଯିବ ନାହିଁ। ଆ ପାଖରେ କିଛି ନାହିଁ, ମା ମମତା ବୋଲି କିଛି ନାହିଁ। ତ ଏହି ସମୟରେ ଜଣେ ସନ୍ନ୍ୟାସୀ ଆଉ ତାଙ୍କର ଜଣେ ଚେଲାକୁ ଧରି ସେଇ ବାଟ ଦେଇ ପରିଭ୍ରମଣ କରୁଥାନ୍ତି। ସେଇ ସନ୍ନ୍ୟାସୀ ଆଉ କେହି ନୁହଁ, ସେଇ ସନ୍ନ୍ୟାସୀ ହେଉଛନ୍ତି ବୁଦ୍ଧ, ଗୌତମ ବୁଦ୍ଧ। ତ ସେଇ ସମୟରେ ତାଙ୍କର ଅନୁଗାମୀ ଜଣକ କହିଲେ, "ଆଜ୍ଞା, ଆଉ ଏଇ ପଟରେ ଏଇଭଳିଆ ଆଜ୍ଞା ଉଙ୍ଗୁଳିମାଳ ଡାକୁ ରହୁଛି ଆଜ୍ଞା, ସେପଟେ କେବେ ଯିବା ନାହିଁ, କାରଣ ଜୀବନ ପ୍ରତି ବିପଦ ଅଛି ଆଜ୍ଞା, କେବେ ଯିବା ନାହିଁ।" ସନ୍ନ୍ୟାସୀ ବୁଦ୍ଧ କହିଲେ, "ଆରେ, ତମେ ଏମିତି ଡରି ଯାଉଛ କାହିଁକି? ଆଉ ଯଦି ତ ମୁଁ ଜାଣିନଥାନ୍ତି, ତ ଏଇପଟେ ଯିବା ପାଇଁ ତିନି ଚାରିଟା ରାସ୍ତା ଅଛି, ମୁଁ କୋଉଠିକୁ ବି ଯାଇଥାନ୍ତି। କିନ୍ତୁ ତମେ କହିଲଣି ମାନେ ମୁଁ ନିଶ୍ଚିତ ଭାବରେ ସେଇପଟେ ଯିବି, ଏଇ ରାସ୍ତାରେ ହିଁ ଯିବି, ଦେଖିବା କ'ଣ ହେଉଛି।" ତ ଏହିପରି ଗଲା ପରେ ଉଙ୍ଗୁଳିମାଳ ଦେଖା ହୁଏ। ଉଙ୍ଗୁଳିମାଳ ଦେଖିକି ଏ ପୁରା ବୁଦ୍ଧ କ'ଣ କରୁଥାନ୍ତି? ଚକ୍ ଚକ୍ କରୁଥାନ୍ତି। ବୁଦ୍ଧ ହେଉଛନ୍ତି ଧର୍ମବୀର। ବୁଦ୍ଧ ଜଣେ ଜ୍ଞାନୀ ଗୁଣୀ। ଚମକ ଥାଏ ତାଙ୍କ ଶରୀରରେ, ତେଜ ବାହାରୁଥାଏ। ଦେଖିକି ଆଶ୍ଚର୍ଯ୍ୟ ହେଲା ଉଙ୍ଗୁଳିମାଳ, ସେ କିଏ ଜଣେ ଏମିତି ଆସିଲେ ଆଉ, ଏବଂ ଭାରି ଖୁସି ହେଲା ଯେ ଇଏ ମୋର 1000ତମ ଶିକାର ହେବାକୁ ଯାଉଛନ୍ତି। ତ ଯେତେବେଳେ ବୁଦ୍ଧଙ୍କ ପାଖକୁ ଯାଇଛି, ବୁଦ୍ଧ କହିଲା, "ଏ ସନ୍ନ୍ୟାସୀ, ତୁ ଆସିଗଲୁ, ତୁମେ ଆସିଗଲ, ବହୁତ ଭଲ କଲ। ଆଜି ତୁମେ ମୋର 1000ତମ କ'ଣ ଶିକାର ହବ।" ସେଠୁ ବୁଦ୍ଧ ବି ହସିଲେ, କହିଲେ, "କ'ଣ ବା, କ'ଣ କହୁଛ ତୁମେ, କ'ଣ କରୁଛ?" "ନା ଆଜ୍ଞା, ମୁଁ କିଛି କରେ ନାହିଁ। ମୋର ହେଉଛି 1000 ଜଣଙ୍କୁ ମୁଁ ବଧ କରିବି। ଆପଣ ହେଉଛନ୍ତି ମୋର 1000ତମ ଶିକାର। ତେଣୁ ମୁଁ ଆଜି ଭାରି ଖୁସି ଯେ ଆଜି ମୋର ଇଚ୍ଛା ପରିପୂର୍ଣ୍ଣ ହେବାକୁ ଚାହୁଁଛି।" ତ ସେଇ ସମୟରେ ବୁଦ୍ଧ ଟିକେ ହସିଦେଲେ, କହିଲେ, "ହଉ, ଠିକ୍ ଅଛି। ଆଚ୍ଛା ସନ୍ନ୍ୟାସୀ।" ଇଏ ବୁଦ୍ଧଙ୍କର ଏ ସ୍ଥିତପ୍ରଜ୍ଞ ଦେଖି ସେ ଚିନ୍ତାଗ୍ରସ୍ତ ହୋଇଗଲେ। କହିଲେ, "ରେ, କେମିତି ଏ ଲୋକଟି, ଏ ସନ୍ନ୍ୟାସୀ ଜଣକ ଡରୁ ନାହାନ୍ତି? ଆପଣ ଆଜି ଶେଷ ଥର, ଆଜି ଆପଣଙ୍କର ଆଉ କିଛି ସମୟ ପରେ ମୃତ୍ୟୁ ହେବାକୁ ଯାଉଛି, ମୁଁ ଆପଣଙ୍କୁ ମାରିଦେବି, ଆପଣଙ୍କୁ ତ ଛାଡ଼ିବି ନାହିଁ, ଆପଣ ଡରୁନାହାନ୍ତି କେମିତି?" ସେଠୁ କହିଲେ, "ଆରେ, ମୁଁ ତ 50 ବର୍ଷ ହେଲା ସେ ଡର ଛାଡ଼ି ଦେଇଛି, ଘର ଛାଡ଼ି ଦେଇଛି। ମୋର ଡରିବାରେ କ'ଣ ଅଛି? ଯାହା ହବ ଦେଖାଯିବ।" ତ ଏଇ ସମୟରେ ସେ କହିଛି, "ନାଇଁ, ମୁଁ ଆଜି ତୁମକୁ ବଧ କରିବି।" କହିଲେ, "ହଉ, ଠିକ୍ ଅଛି, ତୁ ଇଏ କରିବୁ। ଆଚ୍ଛା ଉଙ୍ଗୁଳିମାଳ।" କହିଲେ, "ଆଜ୍ଞା।" ତ ଏଇ ଯୋଉ ଗଛଟିଏ ଥାଏ ସେଇ ପାଖରେ, ଏଇ ଗଛଟିର ସେ ଡାଳଟି କାଟିଦେଲ। ତ ଗଛଟିର ଡାଳଟି ସେ ସାଙ୍ଗେ ସାଙ୍ଗେ ଯେତେବେଳେ ରଖିଦେଲା, ଚାକ୍ କରି କାଟି ଦେଇଛି। କାଟିଦେଲା ପରେ ତାପରେ ସନ୍ନ୍ୟାସୀ ବୁଦ୍ଧ କହିଛନ୍ତି ଯେ ତମେ ଏହାକୁ ପୁଣି ଥରେ ସେଠି ଲଗେଇ ଦିଅ। "କି ମୂର୍ଖ ଲୋକ ଆଜ୍ଞା ଆପଣ! ଆପଣ ଜଣେ ସନ୍ନ୍ୟାସୀ, ଜାଣିନାହାନ୍ତି ଗଛ ଥରେ କଟିଗଲା ପରେ ଆଉ ଥରେ ଯୋଡ଼ି ହୁଏ ନାହିଁ। ଆଚ୍ଛା, ତମେ 999 ଜଣଙ୍କୁ ମାରି ସାରିଲଣି, ଯଦି ସାମାନ୍ୟ ଏଇ ଗଛର ଏକ ପତ୍ରକୁ ଯୋଡ଼ି ପାରୁନାହଁ, ଏକ ବକଳକୁ ଯୋଡ଼ି ପାରୁନାହଁ, ତମେ ଯେତିକି ଜଣଙ୍କର ବଦ୍ଧ କରିଛ, ତାଙ୍କ ମୁଣ୍ଡକୁ ତମେ କାଟି ଆଣିଛ, ତାଙ୍କ ପରିବାରକୁ ନଷ୍ଟ କରିଛ, ତାକୁ କେବେ ଯୋଡ଼ି ପାରିବ? ସାଧାରଣତଃ ଗୋଟେ ଯଦି ଆଙ୍ଗୁଳି ତମେ କାଟି ଦିଆଯାଏ, ଗୋଟେ ଯାହା ବି ତୁମେ ତୁମ ଶରୀରର କ୍ଷତ ବିକ୍ଷତ କରାଯାଏ, ତମେ ତାକୁ ପାରିବ ନାହିଁ। କେମିତି ଏତେ ଜୀବର ହତ୍ୟା କରିପାରିଲ? ତ ଏଇ ସମୟରେ ଏ ଡାକୁ କଥାଟାକୁ ଚିନ୍ତା କରିଛି, ଆରେ ସତ କଥା ତ, ମୁଁ କ'ଣ କଲି? ହଜାରେ ପରିବାର, ହଜାରେ ପାଖାପାଖି ପରିବାରକୁ ନଷ୍ଟ କଲି। ସମସ୍ତେ ମୋତେ ଚୋର ଡକାୟତ ବୋଲି ଭାବିଲେ। ତ ଏଇଠୁ ତାଙ୍କର ପରିବର୍ତ୍ତନ ହୋଇଛି। ତ ପରିବର୍ତ୍ତନ ହେଲା ପରେ ସେ ସେଠୁ ଚିନ୍ତା କରିଛନ୍ତି ଯେ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ବୁଦ୍ଧ ବି ଦେଖିଲେ ନା, ଏ ଲୋକ ବୁଝିବା ଲୋକ। ତାପରେ ସେ "ବୁଦ୍ଧମ୍ ଶରଣମ୍ ଗଚ୍ଛାମି" କହି ବୁଦ୍ଧଙ୍କର ଅନୁଗାମୀ ହୋଇଛନ୍ତି। ତ ତତ୍ସଙ୍ଗେ ସଙ୍ଗେ ବୁଦ୍ଧଙ୍କ ପାଖରେ ଶରଣ ପଶିଛନ୍ତି। ବୁଦ୍ଧ ଯେତେବେଳେ କହିଲେ କି ତମେ ଗୋଟେ କାମ କର, ତମେ ଭିକ୍ଷାବୃତ୍ତି କର, ଯୋଉ ହଜାରେ ଜଣଙ୍କ ପରିବାରକୁ ତମେ ମୃତ୍ୟୁମୁଖରେ ପକେଇଛ, ସେଇ ତାଙ୍କମାନଙ୍କ ପାଖକୁ ଯାଅ। ସେ ଯେତେବେଳେ ଯାଇଛନ୍ତି, ତାଙ୍କୁ ଟେକା ପଥର ତାଙ୍କ ପରିବାରରେ ଫିଙ୍ଗିଛନ୍ତି। ତଥାପି ମଧ୍ୟ ସେ ତାକୁ ଆସିକି କହିଛନ୍ତି, ବୁଦ୍ଧଙ୍କୁ ଆସିକି କହିଛନ୍ତି, ଆଜ୍ଞା, ଏମିତି ହେଇଛି, ତମେ ଯୋଉ ପାପ କର୍ମ କରିଛ ତାର ଫଳ ପାଉଛ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତୁମକୁ ଲୋକମାନେ ବୁଝିବେ। ତମେ ଭଲ ମଣିଷ ହୁଅ, ଭଲ ମଣିଷ ହେବାକୁ ଚେଷ୍ଟା କର। ପରିଶେଷରେ ସେଇ ସନ୍ନ୍ୟାସୀ, ସେଇ ଡାକୁ ପୁଣି ଏକ କ'ଣ, ଯେମିତି ଆମେ ଦଶରତ୍ନାକର ବାଲ୍ମୀକି ହେଲା ବୋଲି ଆମେ କହନ୍ତି, ସେହିପରି ସେଇ ସନ୍ନ୍ୟାସୀ ଜଣକ ପୁଣି ଏକ ଭଲ ମଣିଷରେ ପରିଣତ ହୋଇପାରିଛନ୍ତି। ତେଣୁ ଏଇଟା ଗୋଟେ, ଯଦି ଗୋଟେ ଡାକୁ ଗୋଟେ ପରିବର୍ତ୍ତନଶୀଳ ହୋଇପାରୁଛି, ତ ଆମେମାନେ ମଧ୍ୟ ଚାହିଁଲେ ପରିବର୍ତ୍ତନ ହୋଇପାରିବା। ତ ଏଇଥିରୁ ଆମେ ଏଇଆ ଶିକ୍ଷା କରିବା। ତ ଏଇ ଷ୍ଟୋରିଟି ଆଜି ପାଇଁ ଏତିକି ସାଙ୍ଗମାନେ। ପୁଣି ଆପଣମାନଙ୍କୁ ନୂଆ ଷ୍ଟୋରି ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। Okay, thank you.